ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନାଇବାକୁ ଯାଉଛି ଖଟା ମିଠା କୋଳଥ ଡାଲି। ତ କୋଳଥ ଡାଲି କିପରି ପ୍ରସ୍ତୁତ କରାଯାଏ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବେ। ମୁଁ କୋଳଥ ଡାଲିଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି, ତ ମୁଁ ତାକୁ ଧୋଇକି ନେଇ ଆସିଛି। ଗୋଟେ ଆମ୍ବୁଲ, ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, କିଛି ରସୁଣ, ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ନେଇଛି। ମୁଁ ଧୋଇ ରଖିଥିବା କୋଳଥ ଡାଲିକୁ ଏବେ ପ୍ରେସରରେ ପକାଇ ଦେଇଛି। ତ ଏବେ ସେଥିରେ ଟିକେ ପାଣି ଆଡ଼୍ କରିଦେଇଛି। ଆବଶ୍ୟକ ଅନୁସାରେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। 4ରୁ 5 ବୁନ୍ଦା ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଏବେ ପ୍ରେସର୍ କୁକର୍ଟିକୁ ବନ୍ଦ କରି ତାକୁ 3ରୁ 4ଟି ସିଟି ଦେବା ପାଇଁ ଛାଡ଼ି ଦେଉଛି ହାଇ ଫ୍ଲେମ୍ରେ। ତ ମୁଁ ସିଟି ଦେଇ ସାରିଲାଣି, ଏବେ ମୁଁ ଆକୁ ଖୋଲିକି ଦେଖାଉଛି। ତ ଦେଖନ୍ତୁ, ମୋ ଡାଲିଟି ଭଲ ଭାବରେ ହେଇଯାଇଛି, ସିଝି ବି ଯାଇଛି। ତ ଏବେ ସେଥିରେ ମୁଁ 1 ଚାମଚ ଚିନି ଆଡ଼୍ କରିଛି, ଆମ୍ବୁଲ ଆଡ଼୍ କରିଦେଉଛି। ମୁଁ ଏମିତି ଗୋଟେ ଚରକା ନେଇଛି, ତାକୁ ଦେଖନ୍ତୁ, ମୁଁ ତାକୁ ହାତରେ ଭଲସେ ଏମିତି ଘୁରେଇକି ମିକ୍ସ କରିଦେଉଛି। ତ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରି ନେଇ ଆସିଛି। ତ ଚାଲନ୍ତୁ ଏବେ ଡାଲିଟିକୁ ବଘାରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଗୋଟେ କଢ଼େଇ ବସେଇ ଗରମ କରିଦେଉଛି। ସେଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି, ଶୁଖିଲା ଲଙ୍କା ଆଡ଼୍ କରିଛି, ନେଇଥିବା ପଞ୍ଚୁ ଫୁଟଣ ଆଡ଼୍ କରିଦେଉଛି। ତ ଫୁଟଣଟି ଫୁଟିଗଲାଣି। ତ ଏବେ ସେଥିରେ ଯେଉଁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ଆଡ଼୍ କରିଦେଇଛି, ତାକୁ ଟିକେ ଏମିତି ଭାଜି ଦେଉଛି। ଏବେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି, ତାକୁ ଏମିତି ଟିକେ ଭାଜି ଦେଉଛି। ତ ଏବେ ସେଥିରେ ମୁଁ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିଦେଉଛି। ତାକୁ ଦେଖନ୍ତୁ, ମୁଁ ଏମିତି ମିକ୍ସ କରିଦେଉଛି। ତ ଏବେ ମୋ ଖଟା ମିଠା କୋଳଥ ଡାଲି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.